ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ସର୍ବପ୍ରଥମେ ଜାଣିବେ ଏଣିକି ଦେଶରେ ହୋଇପାରେ ଗୋଟିଏ ନିର୍ବାଚନ, ଗୋଟିଏ ଭୋଟର ତାଲିକା। ତାହା ସହିତ ଦୁଇ ନମ୍ବର ଅପଡ଼େଟ୍ରେ ଓଡ଼ିଶାରେ ଆଜି କେତେଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେଜଣ ଚିହ୍ନଟ ହେଲେ। ତାହା ସହିତ ତିନି ନମ୍ବର ଅପଡ଼େଟ୍ରେ ବନ୍ୟାକୁ ନେଇ ବହୁତ ବଡ଼ ଖବର ଆସିଛି। ତାହା ସହିତ ଚାରି ନମ୍ବର ଅପଡ଼େଟ୍ରେ ଦେଖିପାରିବେ ଘରୋଇ ବିମାନ ଚଳାଚଳକୁ ନେଇ ବହୁତ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ତାହା ସହିତ ଲାଷ୍ଟ ଅପଡ଼େଟ୍ରେ ମଧ୍ୟ ଦେଖିପାରିବେ ସମସ୍ତ ପୂଜାରୀକୁ 15,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିପାରିବ। ତାହା ସହିତ ଘରୋଇ ହସ୍ପିଟାଲ ପାଇଁ କେତେ ଟଙ୍କା କୋଭିଡ଼ ଚିକିତ୍ସା ଦିଆଯିବ ରାଜ୍ୟ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ସେଇଥିପାଇଁ ବର୍ତ୍ତମାନ ଆପଣ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣଙ୍କ ଭଲ ପାଇବା ଦେବେ ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ରେଡ୍ କଲର୍ ବଟନ୍ଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ IPLକୁ ବହୁତ ବଡ଼ ଖବର ଆସିଛି, ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ, ଦେଶରେ ଗୋଟିଏ ନିର୍ବାଚନ, ଗୋଟିଏ ଭୋଟର ତାଲିକା। ସୂଚନା ଅନୁସାରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେଇଟା ହେଉଛି ଗୋଟିଏ ଭୋଟର ତାଲିକା ଓ ଏକାଥରକେ ନିର୍ବାଚନ ହେବ। ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନ ହେଉଥିବାରୁ ଦେଶରେ ଅଯଥା ଅର୍ଥ, ଟଙ୍କା, ତାହା ସହିତ ବୃଥା ପରିଶ୍ରମ କାରଣ ହୋଇଥାଏ। ସରକାର ଏହାକୁ ଏବେ ବନ୍ଦ କରିବାକୁ ଚାହୁଁଛନ୍ତି, ଏହାର ମାନେ ଆଗକୁ ଦେଶରେ ଗୋଟିଏ ନିର୍ବାଚନ ହେବ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 3,252 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେଜଣ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ଦେଖିବାକୁ ଗଲେ 3,252 ମଧ୍ୟରୁ 987 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ ଲୋକାଲ ବା ସ୍ଥାନୀୟ ବାସିନ୍ଦା 1,265 ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନୁଗୁଳରୁ 11, ବାଲେଶ୍ୱରରୁ 78, ବରଗଡ଼ରୁ 144, ଭଦ୍ରକରୁ 76, ବଲାଙ୍ଗୀରରୁ 64 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧରୁ 38, କଟକରୁ 323, ଦେଓଗଡ଼ରୁ 7, ଢେଙ୍କାନାଳରୁ 94, ଗଜପତିରୁ 20, ଗଞ୍ଜାମରୁ 169, ଜଗତସିଂହପୁରରୁ 36, ଯାଜପୁରରୁ 83, ଝାରସୁଗୁଡ଼ାରୁ 55, କଳାହାଣ୍ଡିରୁ 2, କନ୍ଧମାଳରୁ 26, କେନ୍ଦ୍ରାପଡ଼ାରୁ 77, କେଉଁଝରରୁ ବର୍ତ୍ତମାନ ସୁଦ୍ଧା 50, ଖୋର୍ଦ୍ଧାରୁ 762, କୋରାପୁଟରୁ 25, ମାଲକାନଗିରିରୁ 21, ସେହିପରି ମୟୂରଭଞ୍ଜରୁ 123, ନବରଙ୍ଗପୁରରୁ 41, ନୟାଗଡ଼ରୁ 120, ନୂଆପଡ଼ାରୁ 25, ପୁରୀରୁ 135, ରାୟଗଡ଼ାରୁ 450, ସମ୍ବଲପୁରରୁ 63, ସୋନପୁରରୁ 38, ସୁନ୍ଦରଗଡ଼ରୁ 94 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲରେ କୋଭିଡ ଚିକିତ୍ସା ଦର ଧାର୍ଯ୍ୟ କଲେ ସରକାର। ସାଧାରଣ ଶଯ୍ୟାଠୁ ଆରମ୍ଭ କରି ICU ଭେଣ୍ଟିଲେଟର ପାଇଁ କେତେ ଟଙ୍କା ଦିଆଯିବ ଟଙ୍କା। ସୂଚନା ଅନୁସାରେ ଘରୋଇ ହସ୍ପିଟାଲରେ କରୋନା ଚିକିତ୍ସା ନେଇ ରାଜ୍ୟ ସରକାର ଆଜି ଦର ଧାର୍ଯ୍ୟ କରିଛନ୍ତି। ସାଧାରଣ ଶଯ୍ୟା ପାଇଁ ଦୈନିକ 2,950 ଟଙ୍କାରୁ 4,750 ଟଙ୍କା ଦିଆଯିବ। ସେହିପରି ICU ପାଇଁ 10,000ରୁ 17,000 ଟଙ୍କା ଦିଆଯିବ। ତାହା ସହିତ ICU ସହ ଭେଣ୍ଟିଲେଟର ପାଇଁ 12,000ରୁ 18,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଦର 30ରୁ ଅଧିକ ଶଯ୍ୟା ବିଶିଷ୍ଟ ଘରୋଇ ହସ୍ପିଟାଲରେ ଲାଗୁ ହେବ, କାରଣ ଦିନକୁ ଦିନ କୋଭିଡ଼ ହସ୍ପିଟାଲ ବଢ଼ିବାକୁ ଯାଉଛି, ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଥିବାରୁ। ଆଜିର ପରବର୍ତ୍ତୀ ଖବର, ବିମାନ ଯାତ୍ରୀଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରାଗଲା। ସୂଚନା ଅନୁସାରେ ଉଭୟ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଘରୋଇ ଯାତ୍ରୀଙ୍କ ପାଇଁ ପ୍ୟାକିଂ, ଖାଦ୍ୟ, ମୃଦୁପାନୀୟ, ଆନ୍ତର୍ଜାତିକ ବିମାନବନ୍ଦର ଯାତ୍ରୀଙ୍କ ପାଇଁ ଗରମ ରନ୍ଧା ଖାଦ୍ୟ, ଆଲକୋହଲ ଅନୁମତି ମିଳିଛି। ସେହିଭଳି ବିମାନ ଯାତ୍ରାରେ ମନୋରଞ୍ଜନକୁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। ବିମାନରେ ବର୍ତ୍ତମାନ ସୁଦ୍ଧା ହାତରେ ଗ୍ଲୋଭ୍ସ ପିନ୍ଧି ଖାଦ୍ୟ ବଣ୍ଟନ କରିପାରିବେ। ସେହିପରି ଦେଖିବାକୁ ଗଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ବା ଯୁଗ୍ମ ସଚିବ ଉଷା ପାଢ଼ୀ ପ୍ରକାଶ କରିଛନ୍ତି, ପୂର୍ବରୁ ଘରୋଇ ବିମାନରେ ଯାତ୍ରୀଙ୍କୁ ଖାଦ୍ୟ, ପାଣି ବୋତଲ ଯୋଗାଇ ଦିଆଯାଉନଥିଲା, କିନ୍ତୁ ବର୍ତ୍ତମାନ
ଯାତ୍ରୀଙ୍କୁ ପ୍ୟାକିଂ ଖାଦ୍ୟ, ମୃଦୁପାନୀୟ, ସ୍ନାକ୍ ଯୋଗାଇ ଦିଆଯିବ। ସେହିଭଳି ପୂର୍ବରୁ ଅନ୍ତର୍ଜାତୀୟ ବିମାନବନ୍ଦର ଯାତ୍ରୀମାନଙ୍କୁ ଚା, କଫି, ରନ୍ଧା ଖାଦ୍ୟ କିମ୍ବା ଆଲକୋହଲର ଅନୁମତି ନଥିଲା। ମାତ୍ର ଏବେଠୁ ଯାତ୍ରୀମାନଙ୍କୁ ଏସବୁ ସୁବିଧା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟା ଓ ବର୍ଷା ପ୍ରଭାବର ନିୟନ୍ତ୍ରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଲେ। ସୂଚନା ଅନୁସାରେ ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ କେତେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ମହାନଦୀ, ସୁବର୍ଣ୍ଣରେଖା, ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି। ତେଣୁ ଏହି ବନ୍ୟା ସ୍ଥିତି ମୁକାବିଲା ପାଇଁ 6 IAS ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏହି ଦାୟିତ୍ୱ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ପାଇଁ ବିଶାଲ ଦେବଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ସେହିପରି ଭଦ୍ରକ ଜିଲ୍ଲା ପାଇଁ ବିପି ସେଠଙ୍କୁ ଦିଆଯାଇଛି। ଯାଜପୁର ଜିଲ୍ଲା ପାଇଁ ଭିଭି ଯାଦବ, ଜଗତସିଂହପୁର ଜିଲ୍ଲା ପାଇଁ ସତ୍ୟବ୍ରତ ସାହୁ, କେନ୍ଦ୍ରାପଡ଼ା ପାଇଁ ହେମନ୍ତ ଶର୍ମା, କଟକ ଜିଲ୍ଲା ପାଇଁ ଡିକେ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। କାରଣ ଏପଟେ ହୀରାକୁଦରେ ଜଳ ଗେଟ୍ ଖୋଲାଯିବା ସହିତ ମହାନଦୀରେ ବଡ଼ ବନ୍ୟା ଆସିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ଦିନଟି ଓଡ଼ିଶା ପାଇଁ ପୁଣି ଏକ ଗୌରବର ଦିନ। ଦୌଡ଼ରାଣୀ ଦୂତୀଙ୍କୁ ମିଳିଲା ସମ୍ମାନଜନକ ଅର୍ଜୁନ ପୁରସ୍କାର। ସୂଚନା ଅନୁସାରେ ଦୌଡ଼ରାଣୀ ଦୂତୀଚାନ୍ଦଙ୍କୁ ମିଳିଲା ସମ୍ମାନଜନକ ଅର୍ଜୁନ ପୁରସ୍କାର। ଭିଡ଼ିଓ କନ୍ଫରେନ୍ସ ଜରିଆରେ ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୂତୀଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରିଛନ୍ତି। 2020 ମସିହା ପାଇଁ ଦୂତୀ ଆଥଲେଟ୍ ଡିସିପ୍ଲିନ୍ରୁ ଏହି ପୁରସ୍କାର ପାଇଛନ୍ତି। ଏହି ବର୍ଷ ଅର୍ଜୁନ ପୁରସ୍କାର ପାଇଁ 27 ଜଣଙ୍କୁ ଚୟନ କରାଯାଇଥିଲା। ଚଳିତ ବର୍ଷ ମହାମାରୀ କରୋନା ପାଇଁ ଏହି ଜାତୀୟ ସମ୍ମାନଜନକ ପୁରସ୍କାର ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ନହୋଇ ଦେଶର 4 ଜୋନ୍ରେ ବିତରଣ କରାଯାଇଛି। ଦୂତୀଚାନ୍ଦ କୋଲକାତା ଜୋନ୍ରୁ ଏହି ପୁରସ୍କାର ହାସଲ କରିଛନ୍ତି। ଏନେଇ ସେ ବହୁତ ଖୁସି ଅଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1 ଓଡ଼ିଶାର ସମସ୍ତ ମନ୍ଦିର ଖୋଲିବାକୁ ଦାବି। ସେପଟେ ପୂଜାରୀଙ୍କୁ 15,000 ଦିଆଯାଉ। ସୂଚନା ଅନୁସାରେ କରୋନା କଟକଣା ମାନି ସେପ୍ଟେମ୍ବର 1 ରାଜ୍ୟର ସମସ୍ତ ମନ୍ଦିର ଖୋଲିବା ପାଇଁ ଓଡ଼ିଶା ମନ୍ଦିର ସେବାୟତ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। ଏହା ସହିତ କରୋନା କଟକଣା ପାଇଁ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ନିଷେଧ ଥିବାରୁ ମାସକୁ 15,000 ସହାୟତା ପ୍ରଦାନ କରାଯିବା ସହିତ ସେବାୟତମାନଙ୍କୁ ବାର୍ଦ୍ଧକ୍ୟ ସମୟରେ ଅବସରକାଳୀନ ଭତ୍ତା, ପରିଚୟପତ୍ର ପ୍ରଦାନ, ସେବାୟତମାନଙ୍କୁ ଜୀବନ ବୀମା ସହିତ ସ୍ୱାସ୍ଥ୍ୟ କାର୍ଡ଼ର ଅନ୍ତର୍ଭୁକ୍ତ କରିବାକୁ 8 ସଂଘ ଦାବି କରିଛି। ତାହା ସହିତ ମହାମାରୀ କରୋନା ବେଳେ ରାଜ୍ୟର 17,000 ଅଧିକ ମଠ ମନ୍ଦିରକୁ ଆଶା କରି ରଖୁଥିବା 1,00,000 ଅଧିକ ସେବାୟତଙ୍କୁ ମାସିକ 15,000 ବର୍ତ୍ତମାନ ସୁଦ୍ଧା ଆର୍ଥିକ ସହାୟତା କରିବାକୁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଚେନ୍ନାଇ ସୁପର କିଙ୍ଗକୁ ଲାଗିଲା ବଡ଼ ଝଟକା। ସୁରେଶ ରାଇନା ଚଳିତ ବର୍ଷ ଖେଳିବେନି IPL। ସୂଚନା ଅନୁସାରେ ଚଳିତ ବର୍ଷ ଦୁବାଇରେ ହେବାକୁ ଥିବା IPL ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗର ଷ୍ଟାର୍ କ୍ରିକେଟର ସୁରେଶ ରାଇନା ଖେଳିବେନି ବୋଲି ସୂଚନା ଦିଆଯାଇଛି। ନିଜ ବ୍ୟକ୍ତିଗତ କାରଣରୁ ପାଇଁ ସେ ଏଥର ଦଳରେ ଖେଳିପାରିବେ ନାହିଁ। କାରଣ 15 ଆନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ। ଏହାପରେ ସେ IPLର ସଂକ୍ଷିପ୍ତ ଅଭ୍ୟାସ ଶିବିରରେ ମଧ୍ୟ ଯୋଗଦେଇ UAE ଗସ୍ତରେ ଯାଇଥିଲେ। କିନ୍ତୁ ବର୍ତ୍ତମାନ ନିଜର ନିଜି କାରଣ ଯୋଗୁଁ IPL ଚଳିତ ବର୍ଷ ଖେଳିବେନି। ଭାରତ ଫେରି ଆସିଛନ୍ତି ସୁରେଶ ରେଇନା। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଏପରି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇବାକୁ ଯଦି ଚାହୁଁଛନ୍ତି ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ସମସ୍ତଙ୍କୁ ଶେୟାର ନିଶ୍ଚୟ କରନ୍ତୁ।